Hello friends, yoga for part of the ଲାଇଫ୍ରେ ମୁଁ ପ୍ରଦୀପ। ସବୁ ସାଙ୍ଗମାନଙ୍କୁ ପୁଣି ଥରେ ସ୍ୱାଗତ। ଇଂରେଜୀ ନବବର୍ଷର ସବୁ ସାଙ୍ଗମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ଆଜିକାଲି ଗୋଟିଏ ମୁଖ୍ୟ ସମସ୍ୟା ପ୍ରାୟ 99% ଲୋକମାନଙ୍କ ପାଖରେ ରହିଛି, ଯାହା ବି ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ, ଡାଇବେଟିସ୍ ବା ସୁଗର ବୋଲି ଯାହାକୁ କୁହାଯାଏ। କାରଣ କ'ଣ? ଆଜିକାଲିର ଯେଉଁ ବ୍ୟସ୍ତବହୁଳ ଜୀବନରେ ଆମେ ସବୁ ଚା, କଫି, ମିଠା ଯେଉଁ ଖାଉଛେ, ସେଇଥିରୁ ଆମକୁ ଡାଇବେଟିସ୍ ଆକ୍ରମଣ କରିଥାଏ। ଆଉ ଯେଉଁ ସବୁ ଆମେ ଏଲୋପାଥିର ଟାବଲେଟ୍ ଖାଉଛେ, ଆମକୁ ଟିକେ କେମିତି ମୋଡ଼ି ଭାଙ୍ଗି ଲାଗିଲା ବା ଟିକେ ଜରୁଆ ଜରୁଆ ଲାଗିଲା, ୱିକ୍ ଲାଗିଲା, ଆମେ ପାରାସିଟାମଲ୍ 650 ଖାଇ ଚାଲିବା। ଟିକେ କୌଣସି ପ୍ରୋବ୍ଲେମ୍ ହେଲେ, ଟିକେ ଥଣ୍ଡା ହେଲେ, ଖାସ ହେଲେ ସିନାରେଷ୍ଟ, ଏମିତି ବହୁତ ପ୍ରକାର ସବୁ ଜେନେରିକ୍ ମେଡ଼ିସିନ୍ ରହିଛି, ତା ସାଙ୍ଗରେ ଆଣ୍ଟିବାୟୋଟିକ୍ ମିଶାଇ ଆମେ ଖାଇବା, ଯାହାଫଳରେ କି ଆମର ଅଲଗା ପ୍ରକାର ରୋଗ ସବୁ ସୃଷ୍ଟି ହେଉଛି ସେଇ ଟାବଲେଟ୍ ଖାଇବା ଦ୍ୱାରା। ତ ସାଙ୍ଗମାନେ, ବିନା କୌଣସି ଡକ୍ଟର ପରାମର୍ଶରେ ଆପଣ କିଛି ବି ନିଅନ୍ତୁନି। ଆଉ ଏଇ ତ ସବୁ ଗୋଟେ ଗୋଟେ ବିଜନେସ୍ ଚଲାଉଛନ୍ତି, ଯେଉଁ ସବୁ ମେଡ଼ିସିନ୍ 2 ଟଙ୍କାର ଆପଣଙ୍କୁ 28 ଟଙ୍କା ବା 30 ଟଙ୍କା, 50 ଟଙ୍କା ଦେଇ କିଣିବାକୁ ପଡ଼ୁଛି, ସେଇଟା ଖାଇଲା ପରେ ଆପଣ ଆମ ଦେହରେ ଡାଇବେଟିସ୍ ଭଳି ରୋଗ ସବୁ ସୃଷ୍ଟି ହେଉଛି। ତ ସାଙ୍ଗମାନେ, ଆମେ ଡାଇବେଟିସ୍ ରୋଗକୁ ନାଡ଼ି ଚିକିତ୍ସା ବା ଆକୁପ୍ରେସର ଦ୍ୱାରା କେମିତି ଭଲ କରିବା? ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ହାର୍ଟ ହେଉଛି ଏଇ ରେଖାର ଉପରେ ପ୍ରେସର ଦେଲେ ଆମର ହାର୍ଟ ପାଇଁ ବହୁତ ଭଲ। ଠିକ୍ ଏହି କାଣି ଆଙ୍ଗୁଠିର ଯେଉଁ ରେଖା ରହିଛି ତଳେ, ରେଖାର ତଳେ ଆମେ ଦବା, ଇଏ ହେଉଛି ଆମର ଡାଇବେଟିସ୍ ପାଇଁ ଆକୁପ୍ରେସର। ଆପଣମାନେ ଆକୁ ଦବାନ୍ତୁ, ଯଦି ଆପଣଙ୍କୁ ଡାଇବେଟିସ୍ ରହିଛି ତ ଆପଣଙ୍କୁ ବହୁତ ପେନ୍ ହେବ। ତ ସାଙ୍ଗମାନେ, 10ରୁ 20 ମିନିଟ୍ ଆପଣମାନେ ଆକୁ ପ୍ରେସର ଦିଅନ୍ତୁ, ଯେଉଁ ରେଖା ରହିଛି ତା ତଳେ କାଣି ଆଙ୍ଗୁଠିର, କାଣି ଆଙ୍ଗୁଠିର ଲାଷ୍ଟରେ ଦେଖିବେ ମଝିରେ ଗୋଟେ ବଡ଼ ରେଖା ରହିଛି, ତା ତଳେ ଆପଣମାନେ ଦବାନ୍ତୁ। ସାଙ୍ଗମାନେ, ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ ଆପଣମାନେ ଏଇଠି ଦବେଇଲେ କି ଆଉ ଟିକେ ତଳକୁ ହେଇଗଲେ ଆମର ଡାଇବେଟିସ୍ ବଢ଼ିଯିବ, ସେମିତି ନାହିଁ। ବହୁତ ଭଲ, କେଉଁଠି ବି ଦବେଇ ପାରିବେ ଆପଣ, କିନ୍ତୁ ଆର ସବୁ ପଏଣ୍ଟ ରହିଛି। ଆପଣ ଏଇଠି ଦବାନ୍ତୁ, ନିଶ୍ଚୟ ଆପଣଙ୍କୁ ଡାଇବେଟିସ୍ରେ ଫାଇଦା ରହିବ। ସାଙ୍ଗମାନେ, ଡାଇବେଟିସ୍ର ଆଉ ଗୋଟିଏ ଆମକୁ ଖାଇବାକୁ କିଛି କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ଆମେ ଚିନି ଜମା ଖାଇବାନି, ମିଠା ଜମା ଖାଇବାନି। ଆମେ ସପ୍ତାହକୁ ମିନିମମ୍ 2ଥର 3ଥର କଲରାର ବ୍ୟବହାର କରିବା, ପିତା ଖାଇବା, ନିମ ଆପଣମାନେ ଚାହିଁଲେ ଖାଇପାରିବେ ଗୋଲି କରିକି। ତ ଆପଣମାନେ କିଛି କଞ୍ଚାର କାକୁଡ଼ି ଖାଆନ୍ତୁ, କଲରା ଖାଆନ୍ତୁ, କଞ୍ଚା ଟମାଟୋ ଆପଣ ଚୋବେଇକି ଖାଆନ୍ତୁ, ଯାହାକି ବହୁତ ଭଲ ଡାଇବେଟିସ୍ ପାଇଁ। ତ ସାଙ୍ଗମାନେ, ଖାଇବାରେ ଆପଣମାନଙ୍କୁ ଏସବୁ ପାଳନ କରିବାକୁ ପଡ଼ିବ। ଇଏ ତ ଥିଲା ଆକୁପ୍ରେସର ଚିକିତ୍ସା, ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଇଏ କାଣି ଆଙ୍ଗୁଠିର ଏ ମଝିରେ ବଡ଼ ଗାର ଅଛି, ଆ ତଳେ ଆପଣମାନେ ପ୍ରେସର ଦିଅନ୍ତୁ, 2ଟା ଗାର ମଝିରେ, ତା ତଳେ ଆଉ ଗୋଟେ ଗାର ଅଛି। ତ ଆମକୁ ଆସନରେ ମଣ୍ଡୁକାସନ ବହୁତ ଫାଇଦା ଦେଇଥାଏ ଏଇ ଡାଇବେଟିସ୍ ପାଇଁ। ମୁଁ ଆପଣମାନଙ୍କୁ ବି କହିଛି, ଆପଣ ସେଇଟାକୁ ବି ଦେଖିପାରିବେ। ପଦ୍ମାସନରେ ବସିକି ଆପଣମାନେ ନିଶ୍ୱାସ ବାହାରକୁ ଛାଡ଼ିକି ଆଗକୁ ଝୁକି ପାରିବେ। ଇଏ ବି ଗୋଟିଏ ମଣ୍ଡୁକାସନ। ପଦ୍ମାସନରେ ଆ ଦେହରେ କପାଳଭାତି ପ୍ରାଣାୟାମ ଆଡ଼୍ କରିବେ। ଫାଣ୍ଟାଷ୍ଟିକ୍, କୌଣସି ମେଡ଼ିସିନ୍ ଆପଣଙ୍କୁ ଖାଇବାକୁ ପଡ଼ିବନି। ମାସ, 2 ମାସ, 3 ମାସ କଲା ପରେ ଆପଣମାନେ ଦେଖିବେ, ଟେଷ୍ଟ କଲେ କ୍ୟୁର୍ ବାହାରିବ, କିଛି ନଥିବ। ତ ଇଏ ପଦ୍ମାସନ, ମଣ୍ଡୁକାସନ ଇଏ ହେଉଛି ସାଙ୍ଗମାନେ ବଜ୍ରାସନ। ବଜ୍ରାସନ, ମଣ୍ଡୁକାସନ, ନିଶ୍ୱାସ ବାହାରକୁ ଛାଡ଼ିବେ, ପେଟକୁ ଭିତରକୁ ନେଇକି ଆଗକୁ ଝୁକିଯିବେ। ତ ଏମିତି ଅଭ୍ୟାସ କରନ୍ତୁ, ଆପଣ ଡାଇବେଟିସ୍ ମୁକ୍ତ ରହିପାରିବେ ବା ସୁଗାରରୁ ମୁକ୍ତି ପାଇପାରିବେ। ତ ସାଙ୍ଗମାନେ, ସବୁବେଳେ ଆପଣମାନେ କିଛି କଞ୍ଚା ପନିପରିବା ଖାଇବାକୁ ଇଣ୍ଟରେଷ୍ଟ ଦିଅନ୍ତୁ। ଯେକୌଣସି ଆପଣ ତ କଞ୍ଚା ପନିପରିବା କଲେ ବାଇଗଣ ଖାଇପାରିବେନି, ଟମାଟୋ ନିଶ୍ଚୟ ଚୋବେଇକି ଖାଆନ୍ତୁ, କାକୁଡ଼ି ବା କଣ୍ଟେଳି ଆମେ ଯାହାକୁ କହୁଛେ ତାକୁ ନିଶ୍ଚୟ ଚୋବେଇକି ଖାଆନ୍ତୁ। ଆପଣ କଲରାକୁ ଅଳ୍ପ ଭାଜିକି ଖାଆନ୍ତୁ, ନାହିଁ ତ ତାକୁ ଗ୍ରାଇଣ୍ଡର କରିକି କଲରା ସାଙ୍ଗରେ କାକୁଡ଼ି ଆଉ ଟମାଟୋ ଆଡ଼୍ କରିକି ଆପଣ ହାଫ୍ ହାଫ୍ ଗ୍ଲାସ୍ ଜୁସ୍ ସକାଳ ସନ୍ଧ୍ୟାରେ ପିଅନ୍ତୁ ଖାଲି ପେଟରେ। ଦେଖିବେ ଡାଇବେଟିସ୍ ଆପଣଙ୍କର ମାସେ, 2 ମାସ, 3 ମାସ କ୍ୟୁର୍ ହେଇଯିବ, ନର୍ମାଲ୍ ବାହାରିବ ରିପୋର୍ଟରେ। ତ ସାଙ୍ଗମାନେ, ନିଶ୍ଚୟ ଫଲୋ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ଆଗକୁ ଏମିତି କିଛି ଟିପ୍ସ ଆପଣମାନଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ। 2024 ଆପଣମାନଙ୍କ ପାଇଁ ସୁଖମୟ ରହୁ।